हाय फ्रेंड्स मु पुणी थे आसी जाइए जमीक कही आपण मानू कि मंदिर आसला पूजा आमर घरे खुदुरकुणी पूजा सारा मु मोर गाँटा देखी बोली तो पूजा सारिकी मंदिर आसिकी पूजा सारिकी माने आउ टिके जल्दी आसता कौन है कि मु मंदिर रे ठाकुर नमस्कार कला बेले तो फोनटा थोई देइथिली थोइकी घर को पळै आछि फोन थिला सेठी तो पुणी जीवाक मते पड़िला मंदिर फोन आनिली पूजा भी सरी जाइथिला सरीकी खाइली खाइकी तापर एबे आसीची गाँ आम कही गाँव रे माने गाँटा देखी बोली तो एबे आसी जाइछि देखंतु मो गाँ यही गाँर फास्ट प्रीति आसीची मो सह आ मो स्कूटी यही मो आमर गाँटा एटा गाँर स्टार्टिंगटा है एटा गाँर स्टार्टिंगटा गाँर स्टार्टिंग देखंतु आम गाँ फास्ट रे ब्रिज अच्छी माने एटा भांगी गलानी एटा माने बहुत दिन हो गलानी हेतिला ये ब्रिजटा भांगी गलानी ये ब्रिजटा एबे माने बहुत दिन हो गलानी हेतिला ना तो हाँ सेपटे आ गोटे नुआ ब्रिज भी होउची देखि पारुथिबे सेठी गोटे नुआ ब्रिज भी होउची अधा हेई सारनी भी पूरा यहाँ आमर ब्राह्मणी नदी जोटा कि पूरा गाँ स्टार्टिंग रु गाँ एंड पर्यंत पूरा अच्छी नदीटा टोटाली गाँर चारिपाखे बुलिकी रही नदीटा देखिपारे केते सुंदर लगुच पानी पूरा भरी होगी रही चलते जीवा गाँर भीतर को पूरा गाँ भितर को जामर अच्छी जोटा कि संकटमोचन मंदिर यहाँ आम आसी पहुँची जाइचु श्री श्री संकटमोचन हनुमान मंदिर रे तो यहाँ आम गाँ नुह यहाँ आम गाँ पाखे गाँ फास्ट आम गाँ थिला तो यहाँ सेकेंड गाँ गोटे अलग गाँ पड़ी कटकणा से गाँ ना तो यहाँ ता पाखरे शनि मंदिर होउची चलतु जीवा मंदिर भीतर को प्रीति आसे यही मंदिर भीतर को आम आसी सारीचु देखंतु प्रभु ये होचंती सूर्य मंदिर ये देखंतु ये बासुकी हम प्रीति जाइए घंटा बजेलानी ये भोले बाबा देखंतु बाबा कितने सुंदर है जी मंदिर चारिपटे सब ठाकुर भी बहुत अच्छा ये राम मंदिर देखंतु
କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ଚାଲନ୍ତୁ ଏବେ ଯିବା। ପୁରା ମନ୍ଦିରର ଉପର ବି ଦେଖଉଛି, ଦେଖନ୍ତୁ। ପ୍ରୀତି ଯାଇକି ସେଠି ଛିଡ଼ା ହେଇଛି ମନ୍ଦିରରେ ଘଣ୍ଟ ବଜେଇ ଠାକୁର ଦର୍ଶନ କରିସାରିଲାଣି ସେ। ଏଠି ଆମର ନନା ରୁହନ୍ତି। ବହୁତ ଜୋର ତାତିଛି ଖରାରେ। ଦେଖିବା ଦେଖନ୍ତୁ ଠାକୁର ଦର୍ଶନ ତ ସରିଯାଇଛି ଏବେ। ଦେଖନ୍ତୁ ପୂଜା ସରିଗଲାଣି ନା, ବହୁତ ଲେଟ୍ରେ ବି ମୁଁ ଆସିଛି। ତ ନନା ନାହାନ୍ତି, ନନା ରେଷ୍ଟ କରୁଛନ୍ତି ବୋଧେ। ଦେଖନ୍ତୁ ସେଇ ସଙ୍କଟ ମୋଚନ ମହାପ୍ରଭୁ। ଦେଖନ୍ତୁ ସେ ମୋତେ କହୁଛି ଏଠି ପ୍ରୀତି ସବୁ ବୁଲେଇକି ଦେଖା ବୋଲି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଆପଣମାନେ ବି ଏଠିକି ଆସିପାରିବେ, ଏଠିକି ଆସନ୍ତୁ, ଆସିପାରିବେ କ'ଣ, ଆସନ୍ତୁ ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗିବ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତାପରେ ମନ୍ଦିର ଜାଗା ତ ସମସ୍ତଙ୍କୁ ବି ଭଲ ଲାଗେ। ତାପରେ ଏ ବି ବହୁତ ଭଲ ଲାଗେ। ମନ୍ଦିରର ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ମୁଁ ବି ପୁରା ଦେଖିନଥିଲି, ଆଜି ଏଇ ଆପଣମାନଙ୍କୁ ମାନେ ବ୍ଲଗ୍ରେ ଦେଖେଇବି ବୋଲି ମୁଁ ବି ଦେଖିଦେଲି, ଟିକେ ପ୍ରୀତି ସାହୁ ବୋଲି ବୁଲିକି ଦେଖିଦେଲି। ଏଇ ଖରା ବହୁତ ଜୋର ହେଉଛି। ସେ ଆହୁରି କହୁଛି ବି ଅଲଗା ମାନେ ମନ୍ଦିର, ରାମ ମନ୍ଦିର ବହୁତ ବଡ଼ ମନ୍ଦିର, ସେଠିକୁ ଯିବା ପାଇଁ। ସେ ମନ୍ଦିରଟେ ମୋ ଦିଦି ଗାଁରେ ଅଛି ସେଇଟା, ତ ସେ ମୋତେ କହୁ ସେଠିକି ଯିବା ପାଇଁ। କିନ୍ତୁ ମୁଁ ଯାଇପାରିବିନି। କି ଦେଖନ୍ତୁ ଖରା କେତେ ଜୋରରେ ହେଉଛି, ପ୍ରବଳ ଜୋର ଖରା ହେଉଛି। ତ ଏପଟେ ଓଷା କରିଛି, ଉପାସ ଅଛି, ମାନେ ଉପାସ କ'ଣ ଏବେ ଖାଇସାରିଛି, ପ୍ରସାଦ ପାଇକି ଏବେ ଖାଇକି ଆସିଛି ଜଷ୍ଟ। ଆଉ ସେଇଥିପାଇଁ ଯିବାକୁ ମୁଁ ମନା କରୁଛି। ତ ପୁରା ଗାଁଟା ବି ଆପଣମାନଙ୍କୁ ଦେଖିବାର ଅଛି ନା, ତ ସେଇଥିପାଇଁ ମୁଁ ଯିବାକୁ ମନା କରୁଛି। ଆଉ କେବେ ନିଶ୍ଚିନ୍ତ ମୋ ଦିଦି ଗାଁରେ ସେ ରାମ ମନ୍ଦିର ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ମନ୍ଦିରକୁ ଯିବା, ଯାଇକି ମୋର ଗାଁଟା ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ ଆମେ ଏବେ ମନ୍ଦିର ବାହାରକୁ ପଳେଇ ଆସିଛୁ। ତ ଚାଲନ୍ତୁ ଏବେ ଗାଁ ଭିତରକୁ ଯିବା। ତ ଗାଁ ଭିତରେ ଭିଡ଼ିଓଟେ ବନେଇବା। ଏଇଟା ଆମ ଗାଁର ଷ୍ଟାର୍ଟିଂଟା, ମାନେ ମୋ ଗାଁର। ଏଇଟା ଆମର ସ୍କୁଲ ଥିଲା, ଏବେ ଆଉ ଭାଙ୍ଗିଗଲାଣି। ଏଇଟା ହନୁମାନ ମନ୍ଦିର। ଏଇଟା ଆମର ଠାକୁରାଣୀ ମନ୍ଦିର। ଦେଖନ୍ତୁ ଆମ ଠାକୁରାଣୀ ମନ୍ଦିର ଛୁଆ କରିଛନ୍ତି, ଛୋଟ ଛୋଟ ପିଲା। ଏଠି ଭାଲୁକୁଣି ଓଷା ବଢ଼ିଆ ମଜାରେ ସଜେଇଛନ୍ତି। ଦେଖନ୍ତୁ ଆମେ ବି ଏତିକି ଏମିତି ସଜେଇନୁ। ଚାଲନ୍ତୁ ଠାକୁରାଣୀଙ୍କୁ ଦେଖିବା, ଆମ ଗ୍ରାମ ଦେବତୀ। ଦେଖନ୍ତୁ ଗ୍ରାମ ଦେବତୀ, ଦେଖନ୍ତୁ ଆମ ମା। ପୂଜା ସରିଯାଇଛି, ଚାଲନ୍ତୁ ଯିବା। ପୁରା ଗାଁଟା ବୁଲିବାର ଅଛି ନା, ତ ଲେଟ୍ ହେଇଯିବ। ଏବେ ଆମ
ହେଉଛି ବାଣା ହେଉଛି ରାଜା। ଲୋକମାନେ ବସି ତାସ୍ ଖେଳୁଛନ୍ତି। ଆଉ କ'ଣ କରିବେ, କିଛି କାମ ନାହିଁ ନା, ଚାଷ ଟାଇମ୍ ତ ପାଣି ସବୁଆଡ଼େ ବୁଡ଼ିକି ରହିଛି, ତ ଚାଷ କେମିତି କରିବି, ତ ବସିକି ତାସ୍ ଖେଳୁଛନ୍ତି ଫାଙ୍କା ଟାଇମ୍ରେ। ଆଉ କ'ଣ କରୁଛନ୍ତି ଫ୍ରି ଟାଇମ୍ରେ। ଆଉ ପଳେଇ ଆସିଲେଣି। ଦେଖନ୍ତୁ ଏଇଟା ମନ୍ଦିର, ଏଇଠି ଆସିଥିଲି ଏଇଠି ମୁଁ ଫୋନ୍ ଏଇଠି ହଉଥିଲା ତ ପାଇଗଲି। ଯାହା ହଉ ଠାକୁରଙ୍କ ମହାଦେବଙ୍କ କୃପାରୁ ତ ମୋ ଏଇଟା ପାଇଗଲି, ସେଇଥିପାଇଁ ଆଜି ବ୍ଲଗ୍ ବନେଇ ପାରୁଛି। ଏଇଟା ହେଉଛି ମୋ ଗାଁଟା ସରିଗଲା ତ ଏଇଟା ମନ୍ଦିରର ମନ୍ଦିର, ତାପରେ ଏଇଟା ମୋ ଗାଁର ଲାଷ୍ଟରେ ଜଣେ କରିକି ଫସଲ ହୁଏ। ଆଉ ଯେଉଁଠିକି ଆମର ଚାଷ ହୁଏ ତ ସେଇଆଡ଼େ ଆସିକି ଦେଖିବା ପାଇଁ ଆପଣମାନଙ୍କୁ କହିଥିଲି ନା, ତ ଦେଖିବା ପାଇଁ ଯାଇ ପୁଣି ଆଡ଼େ ଆସିକି ମାରିବନି। ଦେଖନ୍ତୁ କେତେ କଷ୍ଟରେ ଲୋକମାନେ ସବୁ କରିଥିଲେ, ଫସଲ ତ ପାଣି ଯାଇଛି, ବହୁତ ନଷ୍ଟ ବି ବହୁତ ହେଇଛି। ଗୋଟେ ଧାନ ସବୁ ଯାହା କରିଥିଲା ଦେଖନ୍ତୁ ବହୁତ ନଷ୍ଟ ହେଇଥିଲା, ପାଣି ଲାଗି ପାଣି ଆସିଯାଇଛି ବୋଲି। ତ ଗଭର୍ଣ୍ଣମେଣ୍ଟ କିଛି କରୁନି, କ'ଣ କରିବ ଆଜ୍ଞା। ଆଉ ଦେଖନ୍ତୁ, ଆଉ ଯେମିତିକି କହିଥିଲେ ଆମ ଗାଁ ଚାରିପଟେ ପୁରା ନଈ ପୁରା ବୁଲିକି ରହିଛି, ତ ସେମିତି ବି ରହିଛି। ଦେଖନ୍ତୁ ସେଇଥିପାଇଁ ଆମର ପ୍ରତିବର୍ଷ ପାଣି ଆସେ, ଆମର ଏମିତି ସବୁ ଆମ ଗାଁ ଟୋଟାଲି ଏମିତି ବୁଡ଼ିକି ରୁହେ। ତ ବହୁତ ହଇରାଣ ବି ଆମେ ହଇରାଣର ମାନେ ସମ୍ମୁଖୀନ ହଉ ଆମେ ମାନେ, ଆଉ ଫସଲ ବି ବହୁତ ନଷ୍ଟ ହେଇଯାଏ। ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ ଏଇଟା ଆମ ଗାଁର ଲାଷ୍ଟ ଆସିଲାଣି। ଦେଖନ୍ତୁ ଫସଲ ନଷ୍ଟ ହେଇଯାଉଛି, ଜଣେ ଲୋକ ବସୁଛନ୍ତି ମୁଣ୍ଡ ହାତ ଦେଇକି, ମାନେ ନଷ୍ଟ ହେଇଯାଉଛି ନା, ଏତେ ପଇସା ଖର୍ଚ୍ଚ କଲା ପରେ ଏତେ କଷ୍ଟର ଫଳଟା ମିଳିପାରୁନି ନା, ତ ସେଇଥିପାଇଁ ମନ ଦୁଃଖରେ ସମସ୍ତେ ବସିଛନ୍ତି। ଦେଖନ୍ତୁ ପୁରା ପାଣି ପୁରା ବୁଡ଼ିକି ରହିଛି। ଦେଖନ୍ତୁ ଏଇଟା ଆମ ଗାଁର ଲାଷ୍ଟ ପୁରା, ଏଇଠି ଗଲେ ମାନେ ଡଙ୍ଗା ପାରି ହେଇକି ଅନ୍ୟ ଗାଁକୁ ଯିବାକୁ ପଡ଼େ। ମାନେ ଆମର ସେପଟରେ ବହୁତ କାମ ବି ଥାଏ, ତ ଆମେ ସେମାନେ ଯାଉଁ, ଆମର ବ୍ଲକ୍ଟା ସିଆଡ଼େ, ତ ସିଆଡ଼େ ଯାଉଁ। ଏବେ ଯାଇପାରୁନୁ କାହିଁକିନା କିଛି ବି କାମ ଥିଲେ ଯାଇ ହେଉନି, ଅଲଗା ଗାଁ ଦେଇ ବୁଲିକି ବହୁତ ବାଟ ପଡ଼ୁଛି। ତ ପାଣି ବହୁତ, ଦେଖନ୍ତୁ କେତେ ପାଣି ହେଇଛି। ଆଉ ଏମିତି ସବୁ ଚାଲିଛି। ଆଉ ଦେଖିଥିଲେ ଏବେ ମୋର ପୁରା ଗାଁଟା ଏବେ ଦେଖିଲେ, ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଗାଁଟା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରଖୁଛି, ବାଏ ବାଏ।